ACF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାର ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ସେତିକି ବର୍ତ୍ତମାନ ରହସ୍ୟ ଘେର ଖୋଲି ଖୋଲି ଯାଉଛି। କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ସୌମ୍ୟଙ୍କ କେସ୍, କାହିଁକି ନା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜଣ ଜଣଙ୍କୁ ସମସ୍ତଙ୍କୁ ଘାଣ୍ଟି ଚାଲିଛି, ପ୍ରଶ୍ନ ବାଣରେ ସମସ୍ତଙ୍କୁ ଘାଇଲା କରୁଛି। ଗତକାଲି ଯେଉଁ ଜଗୁଆଳି ରହିଥିଲେ ଡିଏମ୍ଙ୍କର ଜଗୁଆଳି, ସିଏ ବହୁତ ବଡ଼ ବୟାନ ଦେଇଥିଲେ ଯାହା ବର୍ତ୍ତମାନ ପୁରା ଫୁଲ୍ ଚର୍ଚ୍ଚାରେ ରହିଛି। କାରଣ ଯେଉଁ ଜଗୁଆଳି କହିଛନ୍ତି ଯେଉଁଦିନ ଘଟଣା ଘଟିଥିଲା, ଯେଉଁଦିନ ସୌମ୍ୟ ପୋଡ଼ି ଯାଇଥିଲେ, ତା ପୂର୍ବରୁ ଜିଲ୍ଲାପାଳ ଆସିଥିଲେ ଡିଏମ୍ଙ୍କ କ୍ୱାର୍ଟର୍କୁ। ସବୁଠାରୁ ବଡ଼ ପ୍ରଶ୍ନ ଏଇଠି ରହିଛି, ଡିଏମ୍ଙ୍କ କ୍ୱାର୍ଟର୍କୁ ଜିଲ୍ଲାପାଳ କାହିଁକି ଆସିଥିଲେ? ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ଭାବେ ପୋଡ଼ି ଯାଇଥିଲେ। କାରଣ ଘଟଣା ଦିନ ସନ୍ଧ୍ୟା ପ୍ରାୟ 8ଟାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କ୍ୱାର୍ଟର୍କୁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯାଇଥିଲେ। ଏହା କହିଛନ୍ତି ଯେ ସନ୍ତୋଷ ବିଶ୍ୱାଳ ରହିଛନ୍ତି ଯେ ଡିଏଫ୍ଙ୍କ କ୍ୱାର୍ଟର୍ର ଜଗୁଆଳି। ଆଉ ଏହି କଥାକୁ ବର୍ତ୍ତମାନ ସ୍ୱୀକାର କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସେ କହିଛନ୍ତି ଏହି ସୁରାକୁ ମିଳିଛି, ଆବଶ୍ୟକ ହେଲେ ଜିଲ୍ଲାପାଳଙ୍କୁ ମଧ୍ୟ ପରିସରଭୁକ୍ତ କରାଯିବ। କ'ଣ ରହିଛି ଜିଲ୍ଲାପାଳ ଆଉ ଡିଏମ୍ଙ୍କ ସହିତ ସମ୍ପର୍କ? ଘଟଣା ପୂର୍ବରୁ କାହିଁକି ଆସିକି ପହଞ୍ଚିଥିଲେ ଜିଲ୍ଲାପାଳ? କାରଣ ସୌମ୍ୟଙ୍କ ଦେହରେ ନିଆଁ ନ ଲାଗିଲା ପୂର୍ବରୁ ଆସିକି ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। କ'ଣ ଏମାନଙ୍କୁ ସବୁ ଜଣାଥିଲା ନା ଏଥିରେ କିଏ ସମ୍ପୃକ୍ତ? ଜିଲ୍ଲାପାଳ ସମ୍ପୃକ୍ତ, ଡିଏଫ୍ଓ ସମ୍ପୃକ୍ତ, ଯାହା କୁହାଯାଉଥିଲା ଗଜପତି ଏସ୍ପି ସମ୍ପୃକ୍ତ, ଏଥିରେ କିଏ ରହିଛନ୍ତି ସମ୍ପୃକ୍ତ? କ'ଣ ରହିଛି ରହସ୍ୟ? କ'ଣ ରହିଛି ଜିଲ୍ଲାପାଳଙ୍କର ଆସିବାର ରହସ୍ୟ? ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ସନ୍ଦେହ ଘରରେ ଟାଣି ଆଣୁଛି। ଜିଲ୍ଲାପାଳଙ୍କୁ କାହିଁକି ଡାକିଥିଲେ ଡିଏଫ୍ଓ? କ'ଣ ଆଗରୁ କିଛି ଲିଙ୍କ ଥିଲା ନା ସୌମ୍ୟଙ୍କ କେସ୍ ପାଇଁ ଆସିଥିଲେ? ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଖିରେ ବର୍ତ୍ତମାନ ରହିଛନ୍ତି ଜିଲ୍ଲାପାଳ। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବେ ବୋଲି କୁହାଯାଇଛି। ଜିଲ୍ଲାପାଳଙ୍କୁ ଜେରା କଲେ ସବୁକିଛି ସତ ବାହାରିବ, କାହିଁକି ସେ ଘଟଣା ପୂର୍ବରୁ ଆସି ପହଞ୍ଚି ଯାଇଥିଲେ? ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ଏଥିରେ ଜିଲ୍ଲାପାଳ କେତେ ଦୂର ସମ୍ପୃକ୍ତ ରହିଛନ୍ତି? ଜିଲ୍ଲାପାଳଙ୍କୁ ଡିଏଫ୍ଓ ଡାକିଥିଲେ ନା ଅଲଗା କୌଣସି କାମରେ ଜିଲ୍ଲାପାଳ ଆସିଥିଲେ? ଯଦି ସୌମ୍ୟଙ୍କ କେସ୍ରେ ଜିଲ୍ଲାପାଳ ସମ୍ପୃକ୍ତ ଥାନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ କିଛି କଥା ଆଗକୁ ଯାଇପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।